ଏବେ ବାହାରିଲୁ ଡେଲାଙ୍ଗରୁ ହାଟକୁ ଯିବା ପାଇଁ ସାତଶଙ୍ଖ ହାଟ କିଛି ପରିବା ମାର୍କେଟ ବି କରିକି ଆଣିବା ପାଇଁ। ଚାଲନ୍ତୁ ଯିବା, ଆପଣମାନେ ଦେଖନ୍ତୁ। ହେଲା ଡେଲାଙ୍ଗ ମା କେନ୍ଦେଶ୍ୱରୀଙ୍କ ପୀଠ। ଏଠୁ ପ୍ରାୟ ଡେଲାଙ୍ଗରୁ 7 କିଲୋମିଟର ଭିତରେ ରହିବ ସାତଶଙ୍ଖ ହାଟ। ଆଉ ଭାଇମାନେ ଗାଡ଼ି ଚଲାଉଥିଲା ବେଳେ ଦେଖିକି ଗାଡ଼ି ଚଲାନ୍ତୁ। ରୋଡ଼ ସାଇଡ଼ରେ ଛକଠୁ ବାଁକୁ କଟିବା। ହରିପୁର ଶାସନ ହରିପୁର ଗାଁ ଦେଇକି ଆମେ ସାତଶଙ୍ଖ ହାଟ ଯିବା। ଏଇଟା ଆଜ୍ଞା ବଜାର ଆସିଲା। এইଠୁ ଆଜ୍ଞା ବାଁକୁ କଟିବା। এই ରୋଡ଼ରେ ଆମେ ଯାଉଛୁ ସାତଶଙ୍ଖ। ଏଇଟା ଆଜ୍ଞା ହରିପୁର ଗ୍ରାମ କ୍ରାସ୍ କଲା ପରେ ସାତଶଙ୍ଖ ହାଟ ପଡ଼େ। ସେପଟେ NH ପଟେ ଅଛି, ମୁଁ ସେପଟେ ନ ଯାଇକି ସର୍ଟକଟ୍ ବାଟରେ ବସିକି ପଳେଇ ଆସିଲି ଆଉ। ବାଙ୍କୁଣି ଭାଇ, କିଛି ଲୋକ ଏପଟେ ଆସୁଛନ୍ତି ହାଟ ସାରିକି। ଯାଇଥିଲେ ହାଟକୁ, ହାଟ ସାରିକି ଆମେ ଯାଉଛୁ। ଆପଣଙ୍କ ଆଡ଼େ ଏମିତି ହାଟ ହୁଏ? କମେଣ୍ଟରେ ଜଣାନ୍ତୁ। ଗୋଟେ ଜଙ୍ଗଲ। ମୋ କଲରା କେତେ? ଟମାଟ ଭାଇ କଲରା କେତେ? ମଶା ଛୁଇଁ 40 ଟଙ୍କା। କଲରା କେତେ?
कलर के टमाट के भाई पोटल के 60 मोसा कलरा के टमाटो किलो 30 भाई परिबा पूरा हाई चार्ज रे टमाटो किलो 30 भाई पोटल के पोटल मोसा आंब के पियाज पियाज के 25